ଏକ ପ୍ରାଚୀନ ନଗରୀ ଯାହାକୁ କେବେ ପୃଥିବୀର ସ୍ୱର୍ଗ ମନା ଯାଉଥିଲା। ଏବେକାର ସମୟଠାରୁ ହଜାର ବର୍ଷର ପୁରୁଣା ସଭ୍ୟତା ଉନ୍ନତିର ଚରମ ସୀମାରେ ପହଞ୍ଚି ସାରିଥିଲା। ଏକ ଯାଦୁର ସହର ଯାହାକି ଅଚାନକ ସମୁଦ୍ର ଭିତରେ ବୁଡ଼ି ଯାଇଥିଲା। ଯଦି ଆପଣ ଆଟଲାଣ୍ଟିକ୍ ଭାବୁଛନ୍ତି ତେବେ ଏହା ଜମା ବି ଠିକ୍ ନୁହେଁ। ଆମେ ଆଜି କଥା ହେବା ଭାରତ ବର୍ଷର ସେହି ପ୍ରାଚୀନ ସହରର କଥା ଯାହାର ନାମ ଦ୍ୱାରିକା ଏବଂ ଈଶ୍ୱର ଅଟନ୍ତି ଦ୍ୱାରିକାଦେଶ। ଗୁଜରାଟର ଦ୍ୱାରିକା ସହରର ଏକ ଇତିହାସ ଅଛି ଯାହାର ପ୍ରମାଣ ମହାଭାରତ ମହାକାବ୍ୟରେ ଦ୍ୱାରିକା ସାମ୍ରାଜ୍ୟ ନାମେ ଅଛି। ଗୋମତୀ ନଦୀର ତୀରରେ ଅବସ୍ଥିତ ଏହି ସହରକୁ ପୌରାଣିକ କଥାରେ ମଧ୍ୟ ଭଗବାନ କୃଷ୍ଣଙ୍କ ରାଜଧାନୀ ବୋଲି କୁହାଯାଏ। ପିରାମିଡ୍ ବନିବାର 1000 ବର୍ଷ ପୂର୍ବରୁ ଦ୍ୱାରିକାରେ ଆଡଭାନ୍ସ ବିଜୁଳି ମେଡିସିନ ବିମାନ ଥିଲା। ଅସମ୍ଭବ ଲାଗୁଛି ନା? କିନ୍ତୁ ସେମାନଙ୍କ ପାଇଁ ଏହା ଅସମ୍ଭବ ନଥିଲା, କାହିଁକି ନା ସେ ସହରକୁ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ହିଁ ସ୍ଥାପନ କରିଥିଲେ। ହିନ୍ଦୁ ଧର୍ମ ଅନୁସାରେ ବିଷ୍ଣୁଙ୍କ ଅଷ୍ଟମ ଅବତାର କୃଷ୍ଣଙ୍କ ଜନ୍ମ ମଥୁରାର କାରାଗାରରେ ହୋଇଥିଲା। କୁହାଯାଏ କୃଷ୍ଣଙ୍କ ମାମୁଁ କଂସଙ୍କୁ ଶୂନ୍ୟବାଣୀ ହୋଇଥିଲା ଦେବକୀଙ୍କ କୋଳରୁ ଜନ୍ମିତ ଅଷ୍ଟମ ସନ୍ତାନ ହିଁ ତାଙ୍କ ମୃତ୍ୟୁର କାରଣ ବନିବ। ତେଣୁ କଂସ ଦେବକୀ ଓ ବାସୁଦେବଙ୍କୁ କାରାଗାରରେ ବନ୍ଦୀ କରି ରଖିଥିଲେ। କିନ୍ତୁ ଯେବେ ଭଗବାନ କୃଷ୍ଣଙ୍କର ଜନ୍ମ ହେଲା ବାସୁଦେବଙ୍କ ବେଡ଼ି ଆପେ ଆପେ ଖୋଲି ଯାଇଥିଲା। ସେ କୃଷ୍ଣଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କୁ ଗୋପପୁରକୁ ନେଇଯାଇଥିଲେ, ଯେଉଁଠି ସେ ମାତା ଯଶୋଦାଙ୍କ କୋଳରେ ବହୁତ ସ୍ନେହ ଆଦରରେ ବଢ଼ିଥିଲେ ଏବଂ କଂସଙ୍କର ବଧ ମଧ୍ୟ କରିଥିଲେ। କିନ୍ତୁ କଂସଙ୍କର ଶ୍ୱଶୁର ଜରାସନ୍ଧ 18 ଥର ମଥୁରା ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସମସ୍ତ ପ୍ରଜାମାନଙ୍କର ସୁରକ୍ଷା ପାଇଁ ଏକ ବିଶାଳ ସ୍ୱର୍ଣ୍ଣ ପ୍ରାଚୀର ଘେରା ଏକ ନଗରୀର ନିର୍ମାଣ କରିଥିଲେ, ଯାହାକି ଦ୍ୱାରିକା ଭାବେ ପରିଚିତ। ସେହି ନଗରରେ ହଜାର ହଜାର ଦ୍ୱାର ଏବଂ ହଜାର ହଜାର ମନ୍ଦିର ଥିଲା। ସେଠିକାର ଲୋକଙ୍କୁ ବିମାନ ତିଆରି ମଧ୍ୟ ଆସୁଥିଲା। କିନ୍ତୁ କୃଷ୍ଣଙ୍କ ମୃତ୍ୟୁ ପରେ ସେହି ଅଦ୍ଭୁତ ସହର ଆରବ ସାଗରରେ ବୁଡ଼ି ଯାଇଥିଲା। ଆଜି ବି ସମୁଦ୍ରର ଅନନ୍ତ ଗଭୀରରେ ଦ୍ୱାରିକା ସହର ଅଛି। ଶ୍ରୀମଦ୍ ଭାଗବତ ଗୀତାରେ ବି ଦ୍ୱାରିକାର ବର୍ଣ୍ଣନା ଏକ ବିଶାଳ ଓ ବୈଭବଶାଳୀ ରାଜ୍ୟ ଭାବେ ବର୍ଣ୍ଣିତ ହୋଇଛି। ଭାରତର ଉତ୍ତରରେ ବଦ୍ରିନାଥ, ପୂର୍ବରେ ଜଗନ୍ନାଥ ଧାମ, ଦକ୍ଷିଣରେ ରାମେଶ୍ୱର, ପଶ୍ଚିମରେ ଦ୍ୱାରିକା ଧାମ ଅଛି। ଏହି ଚାରି ଧାମ ଉଭୟଙ୍କ ସହ ଯୋଡ଼ି ହୋଇ ରହିଛି। କୁହାଯାଏ ଭଗବାନ ବିଷ୍ଣୁ ବଦ୍ରିନାଥରେ ଧ୍ୟାନ କରନ୍ତି, ଜଗନ୍ନାଥ ଧାମରେ ଭୋଜନ କରନ୍ତି, ରାମେଶ୍ୱର ଧାମରେ ସ୍ନାନ ଏବଂ ଦ୍ୱାରିକାରେ ରାଜୁତି ମଧ୍ୟ କରନ୍ତି। ଏଥିପାଇଁ ଦ୍ୱାରିକାକୁ ଦେବନଗରୀ ମଧ୍ୟ କୁହାଯାଏ। ମନରେ ପ୍ରଶ୍ନ ବି ଆସେ, ଏକ ନଗରୀ ବୁଡ଼ିପାରିଲା କେମିତି ଯାହାକୁ ସ୍ୱୟଂ ଭଗବାନ କୃଷ୍ଣ ନିର୍ମାଣ କରିଥିଲେ? ତଥ୍ୟ ଅନୁସାରେ ମହାଭାରତ ଯୁଦ୍ଧର 50 ବର୍ଷ ଭିତରେ ଦ୍ୱାରିକା ନଗରୀ ସମୁଦ୍ର ଭିତରେ ବୁଡ଼ି ଯାଇଥିଲା। ଦ୍ୱାରିକା ବୁଡ଼ିଯିବା ପରେ କୃଷ୍ଣ ଓ ବଳରାମ ଦ୍ୱାରିକା ଛାଡ଼ି ଚାଲି ଯାଇଥିଲେ ଏବଂ ପୁରା ଯଦୁବଂଶର ଧ୍ୱଂସ ହୋଇଥିଲା। ପୁରା ଯଦୁବଂଶ ଧ୍ୱଂସ କାହିଁକି ହେଲା? ଏ ପ୍ରଶ୍ନ ବି ଆପଣମାନଙ୍କ ମନରେ ଆସୁଥିବ। କୁହାଯାଏ ମହାଭାରତରେ ଯେତେବେଳେ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର ସମସ୍ତ ପୁତ୍ର ମରିସାରିଥିଲେ, ଗାନ୍ଧାରୀ ଯୁଦ୍ଧଭୂମିରେ ବିଳାପ କରୁଥାନ୍ତି, ସେତେବେଳେ କୃଷ୍ଣ ଗାନ୍ଧାରୀଙ୍କୁ ଭେଟ କରିବାକୁ ଯାଇଥିଲେ। ସେହି ସମୟରେ ଗାନ୍ଧାରୀ କ୍ରୋଧଭରା ଆବାଜରେ ଶ୍ରୀକୃଷ୍ଣଙ୍କୁ କହିଥିଲେ, ଯେପରି ମୋର ବଂଶ ରକ୍ଷା କରିବା ପାଇଁ ତୁମେ ମୋର ଗୋଟିଏ ବି ପୁତ୍ରକୁ ଜୀବିତ ନ ରଖି ମୋର 100 ପୁତ୍ରଙ୍କୁ ମାରିଦେଲ, ମୁଁ ବି ତୁମକୁ ଅଭିଶାପ ଦେଉଛି, ପୁରା ଯଦୁବଂଶ ମୋର ଏ ଚକ୍ଷୁର ଅଶ୍ରୁରେ ଧ୍ୱଂସ ହୋଇଯାଉ। ଗାନ୍ଧାରୀଙ୍କ ଦ୍ୱାରା ଅଭିଶାପ ପାଇବା ପରେ ଦ୍ୱାରିକାରେ ପ୍ରତିଦିନ କିଛି ନା କିଛି ଅଘଟଣ ଘଟିବାକୁ ଲାଗିଲା ଏବଂ ଅଭିଶାପ ପରେ 36 ବର୍ଷ ଭିତରେ ସମଗ୍ର ଦ୍ୱାରିକା ନଗରୀ ଜଳରେ ବୁଡ଼ିଯିବା ସହ ଯଦୁବଂଶର ବିନାଶ ଘଟିଥିଲା। କୁହାଯାଏ 1881ରେ ଡକ୍ଟର ଏସ୍.ଆର୍. ରାଓଙ୍କ ନେତୃତ୍ୱରେ ସମୁଦ୍ର ଉତ୍ତୋଳନର ଏକ ଟିମ୍ ଏହାର ସନ୍ଧାନ କରିଥିଲେ। ତାଙ୍କୁ ଏକ ମାଟିର ଆକର୍ଷଣୀୟ ଜିନିଷ ମିଳିଥିଲା ଯାହାକି 300 ବର୍ଷ ପୁରୁଣା ଥିଲା। ବହୁତ ବୈଜ୍ଞାନିକ ଏସବୁରୁ ବହୁତ ସନ୍ଧାନ କଲେ ଓ
समुद्र गर्भरू तांको बहुत किछि जिनिस 300 वर्ष तलर मिलिथिला। तेबे 2001 रे भारत सरकार गुजरात समुद्र तटर प्रदूषणर कारण संधान पाई नेस्ले इंस्टीट्यूट ऑफ ओशनोग्राफी छात्रों को यार खोज करिवार दायित्व देले। जेबे समुद्र जांच करागला 17 फुट तले पत्थरर बहुत गुड़ाए कांथ एवं तार घरर पहाच एसबू मिलवाक लगिला एवं किछि तंबार मुद्रा मध्य मिलिथिला। ताहा भितरु 300 वर्ष तलर जिनिस थिला जहार गवेषणा पाई कार्बन ट्रेडिंग पाई मणिपुर और ऑक्सफोर्ड विश्वविद्यालय को पठा जाइथिला। सेति मध्यरु मिलिथिबा तथ्य अनुसार यह 900 वर्ष पूर्वर थिला। तेणु भारतीय पुरातत्व सर्वेक्षण द्वारा प्रमाण हैला द्वारिका एक पौराणिक सहर, यह काल्पनिक नुहे एवं यह मध्य प्रमाणित होला महाभारतर कथा मध्य काल्पनिक नुहे। वर्तमान द्वारिका नगरी आदिगुरु शंकराचार्यों द्वारा स्थापित। द्वारिका देश रे आहुरी मध्य मंदिर थिला। द्वारिका देशर मंदिर 1220 शताब्दी निर्माण होइतिला, जहाको कि मोगल माने भांगी दे। लोक कहती द्वारिका देश रे जो मंदिर अच्छी ताको वज्रनाथ तैयारी करथिले एवं जहाँकि तार सिंहासन चांदी रे तैयारी होइतिला एवं सेठी भगवान श्रीकृष्णଙ୍କର चतुर्था मूर्ति अच्छी जहाँकि पत्थर रे तैयारी होई रहिछि। आहुरी मध्य कहा जाए वज्रनाथ द्वारा स्थापित मंदिर डाकोर नाम रे चली जाइछि, जेउ भगवान श्रीकृष्णଙ୍କର एक समान मंदिर अच्छी जहाँकु रंगछोड़ मंदिर मध्य कहा जाए। तो 1500 शताब्दी रे बाजे सिंह कृष्णଙ୍କର दर्शन करिबा पई द्वारिका आसंती और तांका भक्ति रे भगवान कृष्ण संतुष्ट होई तांका सहित डाकोटा चली जाइथिले। सेथि पई सेठारे मध्य तांकर समान प्रतिमूर्ति एवं मंदिर अछि। डाकोटा एवं द्वारिका रे थिबा मूर्ति मध्यरे बास एतिकी पार्थक्य अछि। डाकोटा रे जो भगवान श्री कृष्णଙ୍କର मूर्ति अछि तांकर आखि पूरा खोला, किंतु द्वारिका रे जो मूर्ति अछि तांकर आखि अधा खोला। कहा जाए द्वारिकार पूजारी को एक निर्दिष्ट दिन रे कूअरु प्रभुंकर उद्धार करिवार सूचना मिलिथिला, किंतु पूजारी चिंता और जिज्ञासा द्वारा पूर्वरु एक स्थानरु मूर्तिर उद्धार करथिले जहार आखि अधा खोला थिला। कहा जाए द्वारिकार 9 लाख महल थिला जहा रूपा और क्रिस्टाल तैयारी होइतिला। ए किंबदंती एते पुराणा कि जहा उपरे आंगुठी उठाई हब नाही। समुद्रर संधान परे एहार वास्तविकता प्रमाण होई सारिछि। द्वारिका देशर कथा मिथ्या नुह किंबा काल्पनिक नुह, महाभारत मध्य मिथ्या नुह किंबा काल्पनिक नुह। तेबे एही कहानी एक सत्य घटना उपरे आधारित। कहानीटी किपरि लागिला आपण तळे थिबा कमेंट बॉक्स रे मतामत द्वारा निश्चिंत जणाइबे एवं भिडियोटी को लाइक शेयर सब्सक्राइब मध्य करिदेबे बोली मोर आशा। तेबे एही कहानीटी जदि आपनको भल लागि थाए तेबे एही भली नुआ नुआ कहानी आपणक पाखरे पहुँचीबा पई आपण ऑल नोटिफिकेशन को ऑन करी रखंतु। तेबे आजि पई एतिकी। जय श्री कृष्ण। तेबे पुणी भेट हबो आउ एक नुआ रोमांचक कहानी सह। तेबे से जाए विदाय दियंतु।